ସମସ୍ତଙ୍କୁ ଯୀଶୁଙ୍କ ନାମରେ ନମସ୍କାର। ମୁଁ ହଉଛି ହାସିନା। ମୁଁ ହଉଛି ଖୁସି। ଆଜି ଆମ୍ଭେମାନେ ବାଇବଲ ବିଷୟରେ ଶିଖିବା। ଆସନ୍ତୁ ଆମ୍ଭେମାନେ ବାଇବଲର ପରିଚୟକୁ ଶିଖିବା। ଖ୍ରୀଷ୍ଟୀୟ ମୋର ଭାଇ ଭଉଣୀମାନେ, ବାଇବଲ କ'ଣ ଅଟେ ଏହି ବିଷୟରେ ଆଜି ଆମ୍ଭେମାନେ ଶିଖିବା। ବାଇବଲ ଈଶ୍ୱରଙ୍କ ଜୀବିତ ବାକ୍ୟ ଅଟେ। ବାଇବଲ ଅନୁପମ ପୁସ୍ତକ ଅଟେ। ବାଇବଲ ଈଶ୍ୱରଙ୍କ ଠାରୁ ଏକ ମହାନ ଦାନ ଅଟେ। ଈଶ୍ୱର ପବିତ୍ର ବାଇବଲ ଦ୍ୱାରା ମାନବ ଜାତି ସହିତ ନିଜର ଅସ୍ତିତ୍ୱକୁ ପରିପ୍ରକାଶ କରିଛନ୍ତି। ପବିତ୍ର ବାଇବଲ ଈଶ୍ୱରଙ୍କ ଠାରୁ ମନୁଷ୍ୟ ଜାତି ପ୍ରତି ଲିଖିତ ଯୋଗାଯୋଗ ଅଟେ, ଅଥବା ବାଇବଲ ଶାସ୍ତ୍ର ହେଉଛି ମନୁଷ୍ୟ ପ୍ରତି ଈଶ୍ୱରଙ୍କ ସମ୍ବାଦ। ଇତିହାସରେ ବାଇବଲର ବହୁତ ବଡ଼ ଅଧିକାର ରହିଅଛି। ପୃଥିବୀର ସୃଷ୍ଟି ସହିତ ବାଇବଲର ଇତିହାସ ଆରମ୍ଭ ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ବାଇବଲ ଶାସ୍ତ୍ରର ମୁଖ୍ୟ ବିଷୟ ଅଟନ୍ତି। ଆସନ୍ତୁ ବର୍ତ୍ତମାନ ଆମେମାନେ ବାଇବଲ ଶବ୍ଦର ଅର୍ଥ କ'ଣ ଅଟେ ଏହି ବିଷୟରେ ଶିଖିବା। ବାଇବଲ ଶବ୍ଦଟି ଗ୍ରୀକ୍ ଶବ୍ଦ ବିବ୍ଲିଆରୁ ଉତ୍ପନ୍ନ ହୋଇଅଛି। ଏହାର ଅର୍ଥ ଏକ ପୁସ୍ତକ ଅଟେ। ବାଇବଲ ଗୋଟିଏ ଅତୁଳନୀୟ ପୁସ୍ତକ ଅଟେ। ବାଇବଲ ଗୋଟିଏ ଅନନ୍ତ ଜୀବନ ପୁସ୍ତକ ଅଟେ। ବାଇବଲ ଖ୍ରୀଷ୍ଟିଆନ ମାନଙ୍କର ପବିତ୍ର